ଯଦି ତୁମେ ବି ତୁମ ଜୀବନରେ କିଛି ଗୋଟେ କରିବା ପାଇଁ ଚାହୁଁଛ, ପଇସା ରୋଜଗାର କରିବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଭାବନ୍ତୁ ଗୋଟେ କଥା, ଆଜିକାଲିକା ଜୀବନରେ କିଏ ପଇସା କମାଇବା ପାଇଁ, କିଏ ପଇସା ରୋଜଗାର କରିବା ପାଇଁ ଚାହିଁବ ନାହିଁ କୁହନ୍ତୁ? ସମସ୍ତେ ଚାହାନ୍ତି, ସମସ୍ତେ ପରିଶ୍ରମ କରନ୍ତି। ପରିଶ୍ରମ କ'ଣ ପାଇଁ କରୁଛନ୍ତି ଆମେ? ସେଇ ପଇସା ପାଇଁ। ମୁଁ କ'ଣ କରିପାରିବି, ମୋ ଦ୍ୱାରା କ'ଣ ହେଇପାରିବ, ସେଇଟା ନିଜକୁ ନିଜେ ଚିହ୍ନିବାକୁ ପଡ଼ିବ। ପ୍ରଥମେ ଚିହ୍ନିଲା ପରେ ତୁମେ ନିଜେ ନିଜେ ସେଇ କାମକୁ ଡେଭଲପ୍ କର ଧୀରେ ଧୀରେ। ଯେତେବେଳେ ତୁମକୁ ଲାଗିବ ଯେ ମୁଁ ଏଇ କାମ ପାଇଁ ଆବଶ୍ୟକ ଅଟେ, ମୁଁ ଲୋକମାନଙ୍କୁ ଏ କାମ ବିଷୟରେ ମୁଁ ଜଣାଇ ପାରିବି, ମୁଁ କହିପାରିବି, ସେମିତି ଲାଗିଲେ ତୁମେ ସେ କାମକୁ ଲୋକମାନଙ୍କ ପାଖରେ ଯାଇକି ଏକ୍ସପ୍ଲେନ୍ କର କି ତୁମ ବିଜନେସ୍ ସେ କାମରୁ ଷ୍ଟାର୍ଟ କର। ଏମିତି କେଉଁ ସ୍କିଲ୍ ନାହିଁ କି ଯେ ତୁମେ ଶିଖିକି ସେ କାମରୁ ତୁମେ ପଇସା ରୋଜଗାର କରିପାରିବ ନାହିଁ। ସବୁ ସ୍କିଲ୍ରେ ତୁମେ ପଇସା ରୋଜଗାର କରିପାରିବ। ସେଥିପାଇଁ ପରିଶ୍ରମ ନୁହେଁ, ସ୍କିଲ୍ ଉପରେ ପରିଶ୍ରମ କର। ଯେତିକି ସ୍କିଲ୍ ଉପରେ ପରିଶ୍ରମ କରିବ, ସେତିକି ତୁମର ଡେଭଲପମେଣ୍ଟ ହେବ। କାହିଁକି ନା ସ୍କିଲ୍ ଯଦି ତୁମ ହାତରେ ଅଛି, ତାହେଲେ ତୁମର ହାତରେ ହିଁ କୋଟିପତି ଟଙ୍କା ଅଛି। ସ୍କିଲ୍ ସବୁଠୁ ମେନ୍ ଜିନିଷ ହେଉଛି ସ୍କିଲ୍। ସବୁଠୁ ସ୍କିଲ୍ ହିଁ ସବୁଠୁ ମ୍ୟାଟର୍ କରେ। ଏବେ ତୁମେ ଯେକୌଣସି କ୍ଷେତ୍ରରେ ବି ହଉ ଟପର୍ ହେଇଯିବ। ଟପର୍ ହେଇଯିବ, ଟପର୍ ହେଲା ପରେ ତୁମେ ସେ ସ୍କିଲ୍ ମଧ୍ୟରୁ ଏକ୍ସପ୍ଲେନ୍ କରିପାରିବ, ଲୋକଙ୍କୁ ଆକର୍ଷଣ କରିପାରିବ ବୋଲେ ସେ ସ୍କିଲ୍ ବିଷୟରେ ନିଜେ ବିଜନେସ୍ ଖୋଲିପାରିବ, ନିଜେ ଯାହା ବି ତୁମ ଇଚ୍ଛା ଅନୁସାରେ କରିପାରିବ। ସେଥିପାଇଁ ସ୍କିଲ୍ ଉପରେ, ତୁମକୁ ଯାହା ଭଲ ଲାଗୁଛି ସେ ତାହା ଉପରେ ଟିକେ ମନ ଧ୍ୟାନ ଦିଅ। ବର୍ଷେ, 2 ବର୍ଷ, 3 ବର୍ଷ, ଯେତେ ବର୍ଷ ବିତୁଛି ବିତି ଯାଉ, କିନ୍ତୁ ସେ ସ୍କିଲ୍ ଉପରେ ଭଲ ଭାବରେ ଫୋକସ୍ କର। ତାପରେ ଦେଖିବ ତୁମେ ଧୀରେ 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 ତୁମର ଲାଇଫ୍ ଚେଞ୍ଜ ହେବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବୁଦିନ ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ତୁମମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଟିପ୍ସ ଆଣିବି। ବାଏ।